तो जय जगन्नाथ भाई आज हम बात रामचंद्र सेट गोटे फिस्ट करेंगे तो देखिए तो ये भाई आम जिन लोड कर व्यस्त भाई और सकाल सकाल लिगामेंट आम चे चा पीछे तो ये चा कपा सब था सुंदर आसी चा पे व्यस्त आम जिन लोड कर बाहर जाती स्पट तो देखिए तो सकाल सकाल कौड़ी सकाल 6 रू तो कौड़ी रोड भी देखा जाता कि आम जाइए फिस्ट करने तो तापर सुन आम ओडिशा ट्रेंडिंग सॉन्ग लगे तो आप जानते ओडिशा और डीजे सॉन्ग बाजिला तो सही गीतर डीजे लगे पता आसी पहुंचे गौरव रिसेट तो फाइनल आम आसी पहुंचे फिस्ट स्पॉट पाखे Nice. बाबू बाबू आपने थाना खाया तो आम पहुंचे किसी समय पर गोटे आइसक्रीम वाला आसला सुन आम जाकि आइसक्रीम लेके आसला तो ये दी जन मस्तानी चलता है और ये आम बाली पंप चुमुड़ी गुड़ा थी जाइए तेल गरम हो गला आसतु आम मसला कषि बाबू भाई आम टी गाँव मन बसंत गीत आम आसी थोड़ा सा व्यस्त चिकेन तक मसला कषि चलती अब ये लिगामेंट जो हस तो सुन डांस फास्ट बारी बाहर किंतु चिकेन पकड़ा पूर्व चिकेन तक रेडी चिकन सीजी रे रे पानी दे देली आ पानी दो ना काट दे ये कोन सुनो मीट मसाला पका दे गरम मसाला पका बाहर कर भोजन पका के छोड़ दे कोई दिया करी नहीं भात बोल
ଆଉ ଆସି ଆମର ଏଠି ପକଉଛନ୍ତି ମଧ୍ୟରେ ବ୍ୟସ୍ତ। ଜିତୁ ଭାଇ କାଲ ଏଇଟା ଏ ତୁମେ ଖାଣ ଆମେ ଆସିଲା ବେଳେ କିନ୍ତୁ ଯାଇପାରୁ ବ୍ୟବହାର କଲୁ ତ ଫାଇନାଲ ଦେଖିପାରୁଥିବେ ଚିକେନ୍ ତରକାରୀଟି ଆମର କୋଭଳି ଭାବରେ ହେଇଛି। Nice. ତାପରେ 3 ପିସ୍ ଲେଗଟି ଆମର ଛଣା ହେଉଛି। ତ ଦେଖିପାରୁଥିବେ ଚିକେନ୍ ଲେଗ ପକୋଡ଼ା ଆମର କୋଭଳି ଭାବରେ ହେଇଛି। ତ ପକୋଡ଼ା ଖାଇବା ପାଇଁ ବାବୁ ଆମର ଏଠି ରେଡ଼ି କରୁଥିଲେ। ତ ବହୁତ ଏଇଠି ଦେଖନ୍ତୁ କୋଭଳି ଭାବରେ ହେଇଛି। ତ ଏ ଯେଉଁ ଭାଇମାନେ ଆସିଛନ୍ତି ସେଇମାନେ ଜାଣିଥିବେ ଗରମ ଗରମ ପକୋଡ଼ା ତା ସହିତ ଭିଉ ବଢ଼ିଆ ଲାଗେ। ହେଲା ଦେଖିଲୁ ତ ଏଠି ଦେଖିପାରୁଥିବେ ଲେଗ ତିନିଟା ଆମର କୋଭଳି ଭାବରେ ହେଇଛି। ତ ତାପରେ ବାବୁ ଆମର ବାଲି ଫ୍ରାନ୍ସ ଛାଣିବାରେ ଲାଗି ପଡ଼ିଲେ। ଗୋଟେ ଗୋଟେ ଛାଡ଼ି ଯାଇଛି ତମେ ଆଉ ଥରେ ମଡ଼େଇ ଦେ। ତ ତାପରେ ଆପଣ ଏଠି ଦେଖିପାରୁଥିବେ ପକୋଡ଼ା ଆମର ପୁରା ରେଡ଼ି। ତ ଡେରି ନ କରି ଚାଲନ୍ତୁ ଖାଇବା। ତାପରେ ଭାଇ ଆମର ଦେଖୁଛୁ ଗୋଟେ ଲେଗ ପିସ୍ ଧରି ଯାଇଥିଲେ ଉଠାଇବା। ବାବୁକୁ ଦେଖିଲା ପରେ ଆଶିଷ ରେଡ଼ି ଆଉ ଇଏ କିନ୍ତୁ ଏଠି ଖାଇବାରେ ବ୍ୟସ୍ତ। ତ ପକୋଡ଼ା ଖାଇ ସେଥିପାଇଁ ଧରି ଦେଖିବାରେ ଫଟୋ ଉଠାଇବା। କିନ୍ତୁ ଆମେ ଦୁଇଜଣ ଏଠି ବ୍ୟସ୍ତ କାରଣ ଏଠି ଆମର ଖାଇବା ହେଇଥିଲା। ଆମେ ଖାଇନଥିଲୁ ଖାଲି ପକୋଡ଼ା ଖାଇଥିଲୁ। ତାପରେ ଏମିତି କିଛି ମୋତେ ଲାଗୁନି କାହା ସହିତ ହୋଇଥିବ ବୋଲି। ତ ପକୋଡ଼ା ଖାଇ ପେଟ ଫୁଲ୍ ଖାଇବା ଆମେ ସବୁ ଫେରିକି ଆଣିଥିଲୁ ଘରକୁ। ଘରେ ଆସି ଖାଇଥିଲୁ। ଖାଇବା ଆପଣ ଦେଖିପାରୁଥିବେ କିଛି ବି ହେଇନି ସେମିତି ଥୁଆ ହେଇଛି। ତ ଏଠି ଦେଖିପାରୁଥିବେ ବାବୁ ଭାଇ ଆଶିଷର ଖାଇବା ଗାଡ଼ିରେ ଲୋଡ଼ କରି ଲାଗିଛନ୍ତି। ଗାଡ଼ିରେ ଖାଇବା ଲୋଡ଼ କରିଦେଇ ଚାଲନ୍ତୁ କହିଲେ ଚାଲ ଯିବା ବୁଲିବାକୁ ବିଚ୍ ସାଇଟ୍। ତ ବିଚ୍ ସାଇଟ୍ରେ ବୁଲି କିଛି ସମୟ ପରେ ଘରକୁ ବାହାରିଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।